ଆମେ ଆସିଛୁ କେରଳ ଆସିଛୁ ଆମର ଗୋଟେ ସୁନ୍ଦର ଭଜନଟେ ଆପଣ ଶୁଣନ୍ତୁ। ଗାଇବା ଆସିଛି ମୁଁ ଶ୍ରୀମନ୍ଦିର ଯାଉଛି ମୁଁ ସ୍ୱର୍ଗଦ୍ୱାରରେ ଗାଇବା ବେଶ ବେଶ ବଧେଇ ଗାଇବା ନା ଗାଇବା ଏମିତି ଗାଉନୁ ହାଁ ଏମିତି ଗାଉ ବତେଇ ଗାଉ ନାହିଁ। ବୋଲାନ ଦେଖବାର ହରି ହରି ବୋଲ ବୋଲ। ଆସିଛି ମୁଁ ଶ୍ରୀମନ୍ଦିର ଯାଉଛି ମୁଁ ସ୍ୱର୍ଗଦ୍ୱାର ନାଗା ଅର୍ଜୁନ ତୁମ ଦର୍ଶନ ସାରି ଭକତ ପାଦେ ମୋ ପ୍ରାଣ ଗଲା ସରି। ତୋ ନାଁ କ'ଣ ଭାଇ? ମୋ ନାଁ ହେଉଛି ରଞ୍ଜନ। କୁଆଡ଼େ ଆସିଥିଲ? କେରଳ ଆସିଛ? ହଁ କେରଳ ଆସିଥିଲି ବୁଲିବାକୁ ଟିକେ ଆଉ। କାହିଁକି? ନଡ଼ିଆ ଗଛ ଲଗେଇବାକୁ ଆଉ। ନଡ଼ିଆ ଅଛ କାଇଁ ଆମ ଓଡ଼ିଶାରେ କ'ଣ କାମ ନାହିଁ? ଓଡ଼ିଶାରେ କାମ ପଇସା ଦଉନାହାନ୍ତି ପଇସା ମିଳୁନି କଦଳୀ ଗଛ ଖାଲି କହୁଛୁ ଆଣିବାକୁ। ସେ ବାବୁଙ୍କ ନାଁ କ'ଣ? କାଶୀନାଥ କାଶୀନାଥ। କାଶୀନାଥ। ଆଚ୍ଛା କ'ଣ କରୁଛ କ'ଣ? ବର୍ତ୍ତମାନ କେରଳ ଆମେ ଆସିଛୁ ହୁଁ ଓଡ଼ିଶାରୁ ଆମ ଭାଇମାନଙ୍କୁ ଆମେ ବର୍ତ୍ତମାନ ଜଣେଇବୁ ନଡ଼ିଆ ଗଛ ବର୍ତ୍ତମାନ ଲଗେଇଲୁ ପଇଡ଼ ହେଲେ ତେଲ ବର୍ତ୍ତମାନ ଓଡ଼ିଶା ଛାଡ଼ିଲେ ଲୋକ ସବୁ ଲଗେଇଲେ ପୁରା ସଫା ହେବା ଦରକାର। ତୁମ ଏଇ ଯେଉଁ ଗାଁ ନାଁଟା କ'ଣ କହିଥିଲ? ଗାଁ ନାଁ ହେଉଛି ବିଆମିଶିଆପଡ଼ା। ତୁମ ଗାଁ ନାଁ? ନୟାଗଡ଼। ଆଚ୍ଛା ତମର ଏଇନା ସେଠି ଏମ୍ଏଲ୍ଏ କିଏ ଅଛି? ଏମ୍ଏଲ୍ଏ ଆମର ଅଛନ୍ତି ମମତା ବାଲାଜୀ ଏମ୍ଏଲ୍ଏ ସୁରଯାତ୍ରା ଏମ୍ଏଲ୍ଏ ହଁ ସୁରଯାତ୍ରା ସୁରତର ଏମ୍ଏଲ୍ଏ ନୟାଗଡ଼ରେ ଅଛନ୍ତି ନା? ଆଚ୍ଛା ତମର ବାବୁ କେଉଁ ଯା ପାଠ ପଢ଼ାପଢ଼ି କେଉଁ ଯା? ଆଚ୍ଛା ପାଠ ପଢ଼ା କେତେ ବାଟ ଯାଏଁ ପାଠ ପଢ଼ିଛନ୍ତି? +2। ଆଚ୍ଛା ବାର ନୂଆ 116 କ'ଣ ପଚାରିକିରି କହୁଛ ମାନେ? ତମେ ବାର ନୂଆ କେତେ ବାବୁ? ବାର ନୂଆ ହେଉଛି 110। ତମର 116 ତମେ ତ 2 ଜଣ ଯାକ କଲେକ୍ଟର ହେଇଯିବ। ଆଉ କଲେକ୍ଟର ଆଗରୁ ଥିଲୁ ଯେ ପୋଷ୍ଟିଂ ପାଇଯିବ ଏବେ ଆଉ। କେଉଁଠି କଲେକ୍ଟର ଥିଲ? କଲେକ୍ଟର ଥିଲୁ ଏଇଠି ମଞ୍ଚେଶ୍ୱରରେ। ମଞ୍ଚେଶ୍ୱରରେ ଥିଲ? ତମେ ବାବୁ କ'ଣ ଥିଲ? ମୁଁ ଥିଲି ପିଏ ଥିଲି। ଆଚ୍ଛା ଆଚ୍ଛା ହଉ ତମେ 2 ଜଣ ପାସ୍ ହେଇଯିବ। ତମ ଦରମା 40,000 2 ଜଣ ଯାକ ନେଇକି ପଳେଇବ କାଲି ଆଉ। ଦରମା ମିଳିଲେ ସିନା ହବ। ମିଳିବ